ଆସିଲା ଅବକାରୀ ନୀତି। ନୂଆ ଅବକାରୀ ନୀତି ପ୍ରଣୟନ କରିଛନ୍ତି ରାଜ୍ୟ ସରକାର। ସେପ୍ଟେମ୍ବର 1 ରୁ ନୂଆ ନୀତି ଲାଗୁ ହେବାକୁ ଥିବା ବେଳେ 2025 ମାର୍ଚ୍ଚ ମାସ କିମ୍ବା ପରବର୍ତ୍ତୀ ନୀତି ଆସିବା ଯାଏଁ ଏହା ବଳବତ୍ତର ରହିବ। ତେବେ ନୂଆ ନୀତିରେ ରହିଛି ଅନେକ ସର୍ତ୍ତାବଳୀ। ନୂଆ ଅବକାରୀ ନୀତିରେ ରହିଛି କ'ଣ? ନୂଆ ଅବକାରୀ ନୀତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଣିକି ବେଳାଭୂମିରେ ମିଳିବ ମଦ। ସମୁଦ୍ର କୂଳରେ ଛୋଟ କଟେଜରେ ମଦ ବିକ୍ରି ହେବ। ଇକୋ ରିଟ୍ରିଟ୍ ସମୟରେ ବି ବିକ୍ରି ହେବ ମଦ। ଓଟିଡିସି ପକ୍ଷରୁ ଏହି ମଦ ଯୋଗାଇ ଦିଆଯିବ। ମଦ ବିକ୍ରି କରିବାକୁ ଓଟିଡିସିକୁ ମିଳିବ ଅସ୍ଥାୟୀ ଲାଇସେନ୍ସ। କେଉଁ କେଉଁ ବେଳାଭୂମିରେ ମଦ ବିକ୍ରି ହେବ ତାହା ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେବ। ନୂଆ ନୀତିରେ ମଦ ଦୋକାନ ଖୋଲା ଉପରେ ଲାଗିଲା କଟକଣା। ଏ ବର୍ଷ ଆଉ ଖୋଲିବନି ନୂଆ ମଦ ଦୋକାନ। ବାର୍ରେ ନାଚକୁ ନା, ସଙ୍ଗୀତ ପରିବେଷଣକୁ ହଁ। ଭାଙ୍ଗ, ତାଡ଼ି ଏବଂ କୋଚ ପାଇଁ ନିୟମ ଲାଗୁ। 57 ମଦ ଦୋକାନର ରିନୁଆଲ୍ କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।